ଶୁଭ ସକାଳ। ଆସନ୍ତାକାଲିକୁ ଭଲ କରି କାଟିବା ପାଇଁ ଆଜିର ଦିନକୁ ଭଲରେ ରଙ୍ଗ ଦିଅନ୍ତୁ। ଆଜିର କାମ ଆଜି ହିଁ ଶେଷ କରନ୍ତୁ। ଯାହା ଆସନ୍ତାକାଲିକୁ ବାକି ରଖନ୍ତୁ ନାହିଁ, ତାହା କର୍ମ ହେଉ କି ଋଣ ହେଉ। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ପୌଷ ମାସ କୃଷ୍ଣ ପକ୍ଷ 24/12/2018 ସୋମବାର। ଚନ୍ଦ୍ରମା ମିଥୁନ ରାଶିରେ ଦିବା 12:59 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ପୁନର୍ବସୁ 6:11 ପର୍ଯ୍ୟନ୍ତ। ତାପରେ ପୁଷ୍ୟା ରାହୁକାଳ 7:42-9:03 ପର୍ଯ୍ୟନ୍ତ। ଘାତ ଚନ୍ଦ୍ରକନ୍ୟା ରାଶିର 12:59 ପର୍ଯ୍ୟନ୍ତ। ଘାତ ବାର ମିଥୁନ ରାଶି ପାଇଁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି ତୃତୀୟ ଚନ୍ଦ୍ର କାର୍ଡ 6 of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ କିଛି କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଭଳି ଲାଗିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ମଜବୁତ ରହିବ। ବୃଷ ରାଶି ଦ୍ୱିତୀୟ ଚନ୍ଦ୍ର କାର୍ଡ ଦ ଚାରିଅଟ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 55%। ମନ ଚଞ୍ଚଳ ରହିବ, କୌଣସି ଏକ ସମସ୍ୟାର ସମାଧାନ ପାଇଁ ବ୍ୟସ୍ତ ରହିବେ, ଆର୍ଥିକ ଚିନ୍ତା ବେଶୀ ରହିପାରେ, ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କିଛି ନୂଆ କରିବାର ଇଚ୍ଛା ଆଜି ଆସିପାରେ। ମିଥୁନ ରାଶି ଚନ୍ଦ୍ର ପ୍ରଥମ ଚନ୍ଦ୍ର କାର୍ଡ କୁଇନ୍ ଅଫ୍ ୱାଣ୍ଡସ୍ ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଭାଗ୍ୟ ରହିବେ 60%। କାହାର ଉପସ୍ଥିତି ଆନନ୍ଦିତ କରିବ, ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆଜି ବନ୍ଧୁମାନଙ୍କ ଗହଣରେ ସାଥୀମାନଙ୍କ ଗହଣରେ ସମୟ ବିତିବ। ଲୋଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା କର୍କଟ ରାଶି ଚନ୍ଦ୍ର ଦ୍ୱାଦଶ ଚନ୍ଦ୍ର କାର୍ଡ ପେଜ୍ ଅଫ୍ ସୋର୍ଡ ଶୁଭଙ୍କ 3, ଶୁଭ ଅର୍ଥକୁ ନେଇ ବିବାଦ ଦେଖାଦେଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଆଜି ଆର୍ଥିକ ଚିନ୍ତା ବେଶୀ ଆପଣଙ୍କୁ ଘାରିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ସିଂହ ରାଶି 11 ଚନ୍ଦ୍ର କାର୍ଡ 6 of Swords ଶୁଭଙ୍କ 2, ଶୁଭ ରଙ୍ଗ କଫି କଲର। ଭାଗ୍ୟ ରହିବେ 55%। ଅର୍ଥପ୍ରାପ୍ତିର ଯୋଗୁଁ ବ୍ୟବସାୟରେ ଲାଭ ଦେଖାଦେବ, କିଛି ଗୋଟେ ନୂଆ କରିବେ, ନିଜ ଲୋକ ଆର୍ଥିକ ଦିଗରୁ ସାହାଯ୍ୟ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। କନ୍ୟା ଚନ୍ଦ୍ରମା ଦଶମ ଚନ୍ଦ୍ର କାର୍ଡ ଦ ହାଇ ପ୍ରିଏଷ୍ଟ ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ। ଭାଗ୍ୟ ରହିବେ 60%। କର୍ମପ୍ରାପ୍ତି ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ସୁଖାଦ୍ୟ ଭୋଜନ। ଆଜି ଆପଣ ନୂଆ କିଛି ଯୋଜନା ଷ୍ଟାର୍ଟ କରିପାରନ୍ତି, କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଆର୍ଥିକ ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ତୁଳା ନବମ ଚନ୍ଦ୍ର କାର୍ଡ ଦ ମ୍ୟାଜିସିଆନ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 60%। ନିଜର ଲୋକ ସାହାଯ୍ୟ କରିବେ, ପରିବାରରେ ଶାନ୍ତି ଦେଖାଦେବ, କୌଣସି ଧର୍ମ ଚର୍ଚ୍ଚାରେ ମନୋନିବେଶ କରିବେ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ଅଷ୍ଟମ ଚନ୍ଦ୍ର କାର୍ଡ 5 of Swords ଶୁଭଙ୍କ 5, ସବୁଜ। ଭାଗ୍ୟ ରହିବେ 45%। ପାରିବାରିକ ବିବାଦ ଦେଖାଦେଇପାରେ, ନିଜ ଲୋକ ଶତ୍ରୁତା ଆଚରଣ କରିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଚନ୍ଦ୍ରମା ସପ୍ତମରେ ଧନୁରାଶି କାର୍ଡ 10 of Cups ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଭାଗ୍ୟ ରହିବେ 60%। ନୂଆ ସମ୍ପର୍କରେ ବାନ୍ଧି ହେବେ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ମତଭେଦ ମତମତାନ୍ତରର ଅନ୍ତ ଘଟିବ, ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି ଷଷ୍ଠ ଚନ୍ଦ୍ର କାର୍ଡ 5 of Wands ଶୁଭ ସଂଖ୍ୟା 9, ଶୁଭ ରଙ୍ଗ କଫି। ଭାଗ୍ୟ ରହିବେ 45%। ଆପଣଙ୍କୁ କିଛି ଲୋକ ଖରାପ ବ୍ୟବହାର ଦେଖାଇପାରନ୍ତି, ନିଜ ଲୋକଙ୍କ ସହିତ ବତ୍ସା ହୋଇପାରେ, ବାକ୍ସଞ୍ଜମ ଆଚରଣ କରନ୍ତୁ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ଆର୍ଥିକ ଦିଗ ଭଲ ରହିବ। କୁମ୍ଭ ଚନ୍ଦ୍ରମା ପଞ୍ଚମରେ କାର୍ଡ 10 of Cups ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଭାଗ୍ୟ ରହିବେ 60%। ନିଜର ସନ୍ତାନଙ୍କ ଖୁସିରେ ସାମିଲ ହେବେ, କିଛି ନୂଆ ଆରମ୍ଭ କରିବେ, ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ବହୁତ ସାହାଯ୍ୟ କରିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ଚନ୍ଦ୍ରମା ଚତୁର୍ଥରେ କାର୍ଡ 10 of Cups ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାଗ୍ୟ 50%। ଜୀବନସାଥୀଙ୍କ ସହିତ ଘନିଷ୍ଠତା ବଢ଼ିବ, ଅର୍ଥ ବ୍ୟୟରେ ବୃଦ୍ଧି ହେବ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି ଆପଣ। ଲୋଭ ରୋମାନ୍ସ ପାଇଁ ଉପଯୋଗ କରିପାରିବେ ଦିନଟିର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ବିଶେଷ ଉପାୟ ସମୟ ହେଇଛି, ଆଜି କାଉମାନଙ୍କୁ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ରାନ୍ଧିକିରି ହେଉ କିମ୍ବା ବିସ୍କେଟ୍ ହେଉ, ଯାହା ବି ହେଉ, ଆଜି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତାହେଲେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ।